ତିମି ସମୁଦ୍ରର ବିଶାଳ ଜୀବ। ଆମେ ଖୁବ୍ ଭଲ ପାଉଥିବା ସାମୁଦ୍ରିକ ପ୍ରାଣୀମାନଙ୍କ ମଧ୍ୟରେ ତିମି ଓ ଶିଶୁମାର ଅନ୍ୟତମ। ତିମିଗୁଡ଼ିକ ଉଷ୍ମ ରକ୍ତଧାରୀ ଓ ଶ୍ୱାସକ୍ରିୟାରେ ବାୟୁଗ୍ରହଣ କରୁଥିବା ଏକ ସାମୁଦ୍ରିକ ସ୍ତନ୍ୟପାୟୀ ପ୍ରାଣୀ। ସେମାନଙ୍କର ବିଶାଳକାୟ ଶରୀର ଦୃଷ୍ଟିରୁ ବେଳେବେଳେ ବିଶାଳ ତିମି ମଧ୍ୟ କୁହାଯାଏ। ବୃହତ୍ତମ ନୀଳ ତିମି 100 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ପୃଥିବୀ ପୃଷ୍ଠରେ ଏହା ହିଁ ବୃହତ୍ତମ ଜୀବ। ତିମିମାନଙ୍କ ମଧ୍ୟରେ କ୍ଷୁଦ୍ରତମ ପିକ୍ ମିରାଇଟ୍ ତିମିର ଲମ୍ବ 20 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ତିମିଗୁଡ଼ିକ ପୃଥିବୀର ପ୍ରାୟ ସମସ୍ତ ମହାସାଗରରେ ଦେଖାଯାଆନ୍ତି। ସେମାନେ ଭ୍ରମଣଶୀଳ। ପ୍ରତିବର୍ଷ ଶାବକ ଜନ୍ମ ଦେବା ସ୍ଥାନଠାରୁ ଆରମ୍ଭ କରି ଖାଦ୍ୟ ସଂଗ୍ରହ ସ୍ଥାନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ହିଁ ଯାତ୍ରା କରିଥାନ୍ତି। ସେମାନେ ମଣିଷର କ୍ଷତି କରନ୍ତି ନାହିଁ, ମାତ୍ର ଦୁର୍ଭାଗ୍ୟବଶତଃ ମଣିଷ ପ୍ରାୟତଃ ତିମିମାନଙ୍କର କ୍ଷୟର କାରଣ। ତିମି, ଶିଶୁମାର ଏବଂ ପର୍ପଏଜସ୍ମାନଙ୍କୁ ନେଇ ସମୁଦ୍ରରେ ଗଠିତ ଦଳକୁ ସିଟାସିଆନ୍ କୁହାଯାଏ। ମୁଖ୍ୟତଃ ତିମି ଦୁଇ ପ୍ରକାରର, ଯଥା ଦନ୍ତଯୁକ୍ତ ତିମି ଏବଂ ବାଲିନ୍ ତିମି। ସିଟାସିଆନ୍ ଦୁଇ ପ୍ରକାର, ଦନ୍ତଯୁକ୍ତ ତିମି ଏବଂ ବାଲିନ୍ ତିମି। ସମସ୍ତ ଶିଶୁମାର, ପର୍ପଏଜ୍ ଏବଂ ସ୍ପର୍ମ ଧବଳ ଏବଂ ଥଣ୍ଟିଆ ତିମିମାନଙ୍କୁ ଦନ୍ତଯୁକ୍ତ ତିମି ଭାବେ ବୁଝାଯାଏ। ଅନ୍ୟ ଦଳଟି ହେଲା ବାଲିନ୍ ତିମି, ଯେଉଁଗୁଡ଼ିକ ପ୍ରକୃତ ବିରାଟକାୟ। ଦନ୍ତଯୁକ୍ତ ତିମି ଯଥା ସ୍ପର୍ମ ତିମିର ଶିକାର ଧରିବା, କାମୁଡ଼ିବା ଏବଂ ମାରି ଖାଇବା ପାଇଁ ଧାରୁଆ ଦାନ୍ତ ରହିଥାଏ। ବାଲିନ୍ ତିମିର ପାଟିଟି ଝୁଲନ୍ତା ବିରାଟକାୟ ଝାଲର ପଟିରେ ପରିପୂର୍ଣ୍ଣ, ଯେପରି ଏକ ବୃହତ୍ ବ୍ରସ୍ ବା ପାନିଆ ସଦୃଶ। ଏହି ବାଲିନ୍ ପଟି ସାହାଯ୍ୟରେ ସେମାନେ ଖାଦ୍ୟର କ୍ଷୁଦ୍ର ପଦାର୍ଥକୁ ପାଣିରୁ ଛାଣି ଖାଇଥାନ୍ତି। ସିଟାସିଆନ୍ର ବିସ୍ମୟ ତଥ୍ୟ। ସାଧାରଣତଃ ଋତୁ ପରିବର୍ତ୍ତନ ସମୟରେ ତିମିମାନେ ନିୟମିତ ଭାବେ ମହାସାଗରର ଗୋଟିଏ ଭାଗରୁ ଅନ୍ୟ ଭାଗକୁ ଜୋର କରି ପାଣି ଭିତରେ ଉପର ତଳକୁ ହୋଇଥାନ୍ତି। ସିଟାସିଆନ୍ମାନେ ବହୁ ସ୍ପଷ୍ଟ ଭାବରେ ଶୁଣିପାରନ୍ତି। ସେମାନଙ୍କ କାନରେ ଢାଙ୍କୁଣି ନଥାଏ। ସେମାନେ ଉଭୟ ପାଣି ଉପରେ ଓ ଭିତରେ ଦେଖିପାରନ୍ତି। ଇକୋଲୋକେସନ୍ ନାମକ ଏକ ବିଶେଷ ଇନ୍ଦ୍ରିୟ ସାହାଯ୍ୟରେ ଶିକାର ଚିହ୍ନଟ କରିଥାନ୍ତି। ସିଟାସିଆନ୍ମାନେ ଆର୍ତ୍ତନାଦ ଭଳି ଶବ୍ଦ, ଦୀର୍ଘ ସମୟ ଧରି ଚିତ୍କାର, କର୍କଶ ଶବ୍ଦ ଏବଂ ଦୁଃଖଜନିତ କ୍ରନ୍ଦନ କରନ୍ତି, ଯାହା ବିଶାଳ ମହାସାଗରରେ ପ୍ରତିଧ୍ୱନିତ ହୋଇଥାଏ। ବାଲିନ୍ ତିମିର ବାୟୁ ନିର୍ଗମନ ରନ୍ଧ୍ରରେ ଦୁଇଟି ପୁଡ଼ା ରହିଥାଏ। ତିମିର ଲାଞ୍ଜର ଚଟକା ଅଂଶ ଆରମ୍ଭରେ ଏସବୁର ମୋଟା ହୋଇ ପଛ ଭାଗ ଆଡ଼କୁ କ୍ରମଶଃ ସରୁ ହୋଇଥାଏ ଏବଂ ଏହି ଲାଞ୍ଜ ଭାଗରେ କୌଣସି ଅସ୍ଥି ନଥାଏ। ତିମିର ବେକରେ ହାଡ଼ଗୁଡ଼ିକ ଏପରି ଯୋଡ଼ି ହୋଇଥାନ୍ତି, ଯାହା ତାକୁ ଗତି କରିବାରେ ସାହାଯ୍ୟ କରିଥାଏ। ତିମିର ଚର୍ମ ତଳେ ଏକ ବହଳ ଚର୍ବିର ଆସ୍ତରଣ ରହିଥାଏ, ଯାହାକୁ ବ୍ଲବର କୁହାଯାଏ। ଏହା ଅତିଶୟ ଥଣ୍ଡା ପାଣିରେ ମଧ୍ୟ ତାହାର ଶରୀରରେ ଉଷ୍ମତାକୁ ରକ୍ଷା କରିଥାଏ। ଶିଶୁ ତିମି ଜନ୍ମ ହେବା ମାତ୍ରେ ପ୍ରଥମ ନିଶ୍ୱାସ ପାଇଁ ଜଳର ଉପର ଭାଗରେ ପହଁରିବା ନିହାତି ଆବଶ୍ୟକ ଅଟେ। ସେ ଦିନକୁ 100 ଲିଟର ଦୁଗ୍ଧ ପାନ କରିଥାଏ। 5 ଆଙ୍ଗୁଳି ସଦୃଶ ତିମିର ଡେଣା ଅନୁରୂପ ଏକ ମଣିଷ ହାତର ଗଠନ ପରି ବାଲିନ୍ ପ୍ଲେଟ୍ରେ ରୋମଗୁଚ୍ଛ ସଜାଇ ହୋଇ ରହିଥାଏ ଏବଂ କୋଟାରିନ୍ ଯୁକ୍ତ ହୋଇଥାଏ।